ଜୟ ଜଗନ୍ନାଥ। ୟୁଟ୍ୟୁବ୍ର ସମସ୍ତ ଶ୍ରୋତା ଏବଂ କର୍ତ୍ତା, ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ନିବେଦନ। ଆପଣମାନେ ଜାଣିଛନ୍ତି, ମୁଁ ଆଜି ଆପଣମାନଙ୍କ ପାଖରେ ଏକ ଔଷଧୀୟ ଗଛ ବିଷୟରେ କିଛି କହିବାକୁ ଚାହୁଁଛି। ତାହା ଆପଣ ଜାଣିଥିବେ, ଚମ୍ପା ଗଛର ଚେର, ପତ୍ର ଏବଂ ସେ ଗଛ ଔଷଧୀୟ କିପରି ଆପଣଙ୍କର ମଙ୍ଗଳରେ ଆସିଥାଏ। ଚମ୍ପା ପତ୍ର ରସକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ଉଙ୍କୁଣି ନାଶ ହୁଅନ୍ତି ଓ ଦେହରେ ଲଗାଇଲେ ଚମ ଉଙ୍କୁଣି ମରିଯାଆନ୍ତି। ଚମ୍ପା ପତ୍ର ରସରେ ହଳଦୀକୁ ବାଟି ଯାଦୁ ଓ ମଚଳା ଉପରେ ଲେପ ଦେଲେ ତାହା ଭଲ ହୋଇଯାଏ। ଦେହରେ ଲଗାଇଲେ କାଛୁ କୁଣ୍ଡିଆ ମଧ୍ୟ ଭଲ ହୋଇଯାଇଥାଏ। ଚମ୍ପା ପତ୍ର ରସରେ ଅଦା ପାନ ସେବନ କଲେ କୃମି ଦୋଷ ନିବାରଣ ହୁଏ। ଚମ୍ପା ଫୁଲକୁ ଛେଚି ତହିଁରୁ ରସ ବାହାର କରି ସେଥିରେ ଘିଅ, ଘି କୁଆଁରୀ ରସ ମିଶାଇ 7 ପାନ ସେବନ କଲେ ପାଣ୍ଡୁ ଓ କାମଳ ରୋଗ ବିନାଶ ହୋଇଥାଏ। ଯଦି ଆପଣ ମୋର ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କର ଆଜି ମାଆଙ୍କ କୃପାରୁ ବା ଧନ୍ୱନ୍ତରୀଙ୍କ କୃପାରୁ ଆଜି ଦିନଟି ଆପଣଙ୍କର ଚଲାବାଟରେ ପୁଷ୍ପବୃଷ୍ଟି ହେଉଥାଉ। ୟୁଟ୍ୟୁବ୍ର ସମସ୍ତ ଶ୍ରୋତା ଏବଂ ଦେଖୁଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ସାଧୁବାଦ ନିବେଦନ। ମୁଁ ଶ୍ରୀଯୁକ୍ତ ରମାକାନ୍ତ ନାୟକ, ମୋର